ଆମର ମଧୁବସ୍ତ ସମାଜ ସୋସାଇଟି ହେଇଛି, ଆଉ ଆମେ 50 ଘର ପୁଅ ଭାଇ ହେଇକି 50 ଘର ଏଠି ବେପାର କରୁ। ଆଉ ଆମ ବାପା ଦାଦା 43 ବର୍ଷରୁ ଏଇଠି ଦୁଃଖ ଧନ୍ଦା କରି ଆମେ ମୂଳ ଶାଗକୁ ଅଡ଼େ ଯାଇ ଯାଇପାରୁନି। ଏବଂ ଆମେ ଏଇଠି ଆମେ ଯେଉଁ ସୋସାଇଟି 50 ଘର 2 ଲକ୍ଷ ଟଙ୍କାର ଭୋଗ ଆଣି ସବୁ ତିଆରି କରି ରଖିଛୁ, ସବୁ ପ୍ୟାକିଂ କରି କୌଣସି ପ୍ରକାରେ ଖାଲି ଶିରାରେ ବୁଡ଼େଇ ଆଣିକିରି ବେପାର କରିଥାନ୍ତୁ। ଆଉ ଏମିତି 2 ଲକ୍ଷ 50 ଘର ଆମେ ଆଜିକି ଏମିତି ଗୋଟେ ଚଳାଚଳ ହଉ, ଆମ ଆଜି ଶୈଚଳ ସିଧାରା ଝୁଲାରେ ବନ୍ଦ ହେଇ ଆମେ ଭାରି ଦୁଃଖିତ, ଆଉ ଲସ୍ ଉଠାଇଲୁ। ଆଜ୍ଞା, ଆମର 20 ଟଙ୍କା ଲସ୍ ହେଇଯିବ। ଆମେ 50 ଘର ସମସ୍ତେ 2 ଲକ୍ଷ ଟଙ୍କା କିଏ 1.5 ଲକ୍ଷ ଟଙ୍କା, ମୋରି ଘରେ 8 ଜଣ ମିସ୍ତ୍ରୀ ଲାଗିଛନ୍ତି, ଆଉ 50 ଘର ସେମିତି କିଏ 2 ଜଣ 5 ଜଣ ଆଣିକିରି ଲଗେଇକିରି ଏମିତି ମିସ୍ତ୍ରୀ 15 ଦିନ ଆଗରୁ ତିଆରି ସବୁ ସରିଯାଇଛି। ଆଉ ଆମେ ବେପାର କରିଥାନ୍ତୁ, ପ୍ରଶାସନ ଯଦି ବନ୍ଦ କରିଥାନ୍ତି, ଯେ 15 ଦିନ ଆଗରୁ ବନ୍ଦ କରିଥାନ୍ତେ ଆମେ ବେପାରରେ 2 ବର୍ଷ ଥିଲା, 2 ବର୍ଷ ଆସିକିରି ବନ୍ଦ ହେଇଥିଲା, ଆଜି 1 ବର୍ଷ ବନ୍ଦ ହେଇଥାନ୍ତେ ଆଗରୁ ପ୍ରଶାସନ ଇଏ କରିଥିଲେ। ଆଜି ଅଇକା ଆମେ ଭାରି ଦୁଃଖିତରେ ରହିଲୁ, କେମିତି କ'ଣ କରିବୁ, ଏବଂ ଏ ଯାତ୍ରା ପରେ କିଏ କ'ଣ କରିବ ତା'ର କିଛି ଚିରସ୍ଥାୟୀ ନାହିଁ। ଆଜ୍ଞା, ପ୍ରଶାସନ ମନା କଲେ ଯେ ଦର୍ଶନ ବନ୍ଦ, ଝୁଲାବିଜ ଅସୁବିଧାରୁ ଆମର ଦର୍ଶନ ବନ୍ଦ, ଲୋକ କେହି ଆସିବେନି। ଆଉ ଫର୍ଚୁଆଲ ଯେଉଁ ପ୍ରଶାସନ କରୁଛନ୍ତି ଦର୍ଶନ କରିବା ପାଇଁକି, ସେଥିରେ ଲୋକ ହେବେନି, ଆଉ ଲୋକ ତ କେହି ଯିବେନି, ଆମେ କେଉଁଠୁ ଦୋକାନ ଖୋଲିବୁ, ଲୋକ ଆସିଲେ ତ ଆମେ ବେପାର କରିବୁ, ଆଉ ସେଇ ସକାଶେ ଆମେ ପଳାଉଛୁ, ଫେରିକି ପଳାଉଛୁ। କେତେ ଜଣ ଷ୍ଟାଫ୍ ଆସିଥିଲେ? ଆଜ୍ଞା, 18 ଜଣ ଆସିଥିଲୁ ଆମେ। କେତେ ଟଙ୍କା ଖଣ୍ଡେ ଜିନିଷ? 180,000 ଟଙ୍କା ଭିତରେ ମାଲ ଆଣିଥିଲୁ ଆମେ ବେପାର ପତ୍ର ପାଇଁକି, 18 ଜଣ ଷ୍ଟାଫ୍ ଆସିଥିଲୁ। ଆଜ୍ଞା, ରିଟର୍ନ ଗାଡ଼ି ଭଡ଼ା କିଛି ସବୁ ନେଇକି ଆସିଥିଲୁ, ଦୋକାନ ଆଣିକି ଗଦେଇଛୁ 2 ଦିନ ପ୍ରଶାସନ ବନ୍ଦ କଲେ, ଆମେ ସେଥିପାଇଁକି ଆମେ ଫେରିକି ପଳାଉଛୁ। ନାଇଁ, ସବୁ ବର୍ଷ ଆସୁ, ଏଇ ବର୍ଷ ହଇରାଣ ହେଲୁ ଆମେ, 2 ବର୍ଷ କରୋନା ହେଇଥିଲେ ଆସିପାରୁନଥିଲୁ, ଏଇଥରକୁ ଆସିଥିଲୁ ଆମେ, 3 ବର୍ଷ ପରେ କିଛି ବ୍ୟବସ୍ଥା ହେଲାନି, ଲସ୍ ଖାଇକି ଆମେ ଯାଉଛୁ ଘରକୁ, ଫେରି ହେଉଛୁ। ମୋ ପ୍ରଭୁ ଧବଳେଶ୍ୱରଙ୍କ ପଞ୍ଚକ ବଡ଼ସା ଯାତ୍ରା ସମଗ୍ର ଓଡ଼ିଶାରେ ଗୋଟିଏ ଭକ୍ତିଭାବପୂର୍ଣ୍ଣ ଆଣିଥାଏ, ଏହାର ପ୍ରଭୁଙ୍କର ଅଲୌକିକ ମହିମା ସମଗ୍ର ଓଡ଼ିଶାରେ, ବିଶେଷତଃ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝରରେ ପ୍ରତ୍ୟେକ ଘର ଘରେ ବ୍ରତଧାରୀମାନେ ଏକବାର କରି ଏଠି ଆସି ତାଙ୍କର ମନସ୍କାମନା ପୂରଣ କରିଥାନ୍ତି। ଭକ୍ତମାନଙ୍କର ଭାବବେଗକୁ ଦେଖି ପ୍ରଶାସନ ଚଳିତ ବର୍ଷ 144 ଧାରା ଯେତେବେଳେ ଜାରି କରାଗଲା ଯେ ଯାନ୍ତ୍ରିକ ତ୍ରୁଟି ଝୁଲା ବ୍ରିଜ୍ରେ ରହିଛି ଏବଂ ଭକ୍ତମାନେ ଆସିଲେ ଅଘଟଣ ହେବାର ସମ୍ଭାବନା ରହିଅଛି, ସେଥିପାଇଁ ବିଶେଷଜ୍ଞ କମିଟି ଏହାକୁ ମାନେ ସର୍ବସାଧାରଣଙ୍କ ଯିବା ଆସିବା ପାଇଁ ମାନେ ଏକ ମାନେ ସୂଚନା ଦେଲେ ଯେ ଏହା ଅନୁପଯୋଗୀ, ସେଥିପାଇଁ 144 ଧାରା ଘୋଷଣା କରାଯାଇଛି। ସେ ଦୃଷ୍ଟିକୋଣରୁ ଭକ୍ତମାନଙ୍କ ଭାବନାକୁ ଯେମିତି ଆଘାତ ନଦେବ ଏବଂ ସେମାନଙ୍କ ଭାବନାକୁ ସମ୍ମାନ ଜଣାଇ ଏ ବର୍ଷ ଆଭାସୀ ଜରିଆରେ ବଡ଼ ପରଦାରେ ପ୍ରଭୁଙ୍କର ନୀତିକାନ୍ତି, ବଡ଼ ସିଙ୍ଗାର ବେଶ, ଗଜଭୋଗ ଲାଗି ଇତ୍ୟାଦି ସମସ୍ତ ନୀତିକାନ୍ତି ପଞ୍ଚୁକରେ ଯାହା ହୁଏ ତାହା ହେବ, ଏବଂ ତାହାକୁ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳାର ସହିତ ଆପଣମାନଙ୍କର ଧବଳେଶ୍ୱରକୁ ପ୍ରବେଶ ପଥର ଯେଉଁ ମୁଖ୍ୟ ଦ୍ୱାର ରହିଛି, ସେଇ ଆପଣଙ୍କର ପାଇକରାପୁର ଯେଉଁ ଆପଣଙ୍କର ପଡ଼ିଆ ରହିଛି, ଆପଣଙ୍କର ଯେଉଁଟାକୁ କୁହାଯାଉଛି ଆପଣଙ୍କ ସାଇକେଲ ଷ୍ଟାଣ୍ଡ, ସେଇ ନିକଟରେ ପ୍ରଶାସନ ପକ୍ଷରୁ ଗୋଟିଏ ବଡ଼ ପରଦା ବ୍ୟବସ୍ଥା କରାଯାଇଛି, ଯେଉଁଠି ଆଭାସୀ ଜରିଆରେ ଭକ୍ତମାନେ ଦେଖିପାରିବେ। ହଁ, ଏଠି ଏଇ ଅଞ୍ଚଳରେ ପ୍ରାୟ 28 ମୌଜାର ବା ପଞ୍ଚାୟତର ଜନସାଧାରଣ ପ୍ରଭୁଙ୍କର ଏ ଯେଉଁ ଯାତ୍ରା ସମୟରେ ସେମାନଙ୍କର ଜୀବିକା ବ୍ୟବସାୟ ବାଣିଜ୍ୟ କରିକି ତାଙ୍କର ଜୀବିକା ନିର୍ବାହ କରିଥାନ୍ତି, ଯେହେତୁ ପ୍ରଭୁଙ୍କ ପୀଠରେ ଚର୍ମଚକ୍ଷୁରେ ଦର୍ଶନ କରିପାରିବାନି ଶ୍ରଦ୍ଧାଳୁମାନେ, ସେଥିପାଇଁ ଏଇ ଯେଉଁ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି ସେମାନଙ୍କୁ କିଛି ପରିମାଣରେ ସେମାନଙ୍କୁ ଆଶ୍ୱସ୍ତ ଦେବା ପାଇଁ ଗୋଟେ ମେଳା ମଧ୍ୟ ଲାଗିବ ଏବଂ ବେପାର ବାଣିଜ୍ୟ କରିବା ପାଇଁ ପୀଠର ଏଇ ଯେଉଁ ଆପଣଙ୍କର ମଞ୍ଚେଶ୍ୱର ପାଦସ୍ଥର ବ୍ୟବସ୍ଥା କରାଯାଇଛି, ଏବଂ ଏହା ଅନେକ ମାତ୍ରାରେ ପ୍ରଶାସନର ଯଦିବା ସେତେ ବଡ଼ କଥା ନୁହଁ, ତଥାପି ପ୍ରଶାସନର ଏଇ ଖୁଚୁରା ବ୍ୟବସାୟୀଙ୍କ ପ୍ରତି ଗୋଟେ ଦରଦ ରହିଛି ଏବଂ ସମ୍ମାନ ମଧ୍ୟ ରହିଛି ଭକ୍ତମାନଙ୍କ ପାଇଁ, ଯେ ଯେଭଳି ଭାବରେ ସିଏ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବାହାରୁ ରହି କରୋନା ସମୟରେ ଦେଖୁଥିଲେ ଏହା ମଧ୍ୟ ଦେଖିପାରିବେ। ପରଦାରେ ଦର୍ଶନ କରିବା ଏବଂ ଭୋଗ ଲଗେଇବା ପରଦା ପାଖରେ, ସେଇଟାକୁ ଆମେ ବିରୋଧ କରିଛୁ, ଯେହେତୁ ଧବଳେଶ୍ୱର ଆମର ପ୍ରତିଷ୍ଠିତ ଦିଅଁ, ଆମେ ତାଙ୍କର ସେବାୟତ, ଧବଳେଶ୍ୱରଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରୁ, ବାହାରେ ଅନ୍ୟତ୍ର ଏଠି ସେଠି ଭୋଗ ଲଗେଇ ଆମେ ବାଡ଼େଇବୁ ଏଇଟା କେବେ ଆମ ପାଖରେ ସମ୍ଭବ ନୁହେଁ, ଏକୁ ଆମେ ତୀବ୍ର ବିରୋଧ କରିଛୁ। ଶ୍ରଦ୍ଧାଳୁ ଆସିବେ ଦର୍ଶନ କରିବେ, ଭୋଗ କେଉଁଠି କରିବେ? ଭୋଗ ଶୁଣନ୍ତୁ, ଶ୍ରଦ୍ଧାଳୁ ଆସିବେ, ପୀଠ ତ ବନ୍ଦ ଅଛି, ଏପଟକୁ ଆସିପାରିବେନି ଦର୍ଶନ କରିବା ପାଇଁ, ଆଉ କେଉଁଠିକି ଆସି ଦର୍ଶନ କରିବେ କେମିତି? ତ
ସେ ପରଦାରେ ଦର୍ଶନ କରିବେ, ମୁଣ୍ଡିଆ ମାରିକି ଯିବେ। ଭୋଗ ଯଦି ବା ଆଣିଥିବେ ସେଠି କେହି ନନାମାନେ ଯଦି ଥିବେ ତାଙ୍କ ଦ୍ୱାରା ପଠେଇବେ ପୁଣି ଭୋଗ କରିବା ପାଇଁ ମନ୍ଦିରକୁ, ମନ୍ଦିରକୁ ନନାମାନେ ନେଇକି ଭୋଗ କରିପାରିବେ। ହଁ ହଁ ନିଶ୍ଚିତ। ଆଉ ଗୋଟେ କଥା କହିବା, ଯେଉଁଭଳି ଭାବରେ ଆପଣ ଏକ ଦାବି ପତ୍ର ଦେଇଛନ୍ତି ପ୍ରତ୍ୟେକ ପରିବାରକୁ କିଛି ଆର୍ଥିକ ସହାୟତା, ନିଶ୍ଚିତ ଭାବରେ ଆମେ କ୍ଷତିଗ୍ରସ୍ତ ହେଲୁ ଆଉ କୋଭିଡ଼ରୁ ହେଇଥିଲୁ, ଏବେ ଯେଉଁଟା କୋଭିଡ଼ରୁ ବଳିଗଲା, କାହିଁକିନା କୋଭିଡ଼ ବେଳେ ଆମେ ଆଗରୁ ଜାଣିଥିଲୁ ଯେ ଏଭଳି ହେବାକୁ ଯାଉଛି, ତେଣୁ ଆମେ ସେ ପ୍ରକାର କିଛି ପ୍ରସ୍ତୁତ କରିନଥିଲୁ କି ବିଶେଷ କିଛି ଦ୍ରବ୍ୟ ସଂଗ୍ରହ କରିନଥିଲୁ। ଏବେ ହଠାତ୍ ଓଷା ପାଇଁ ଯେଉଁ ଯେଉଁ ଆବଶ୍ୟକତା ଥାଏ, ଆମର ମୁଗ ଗୁଡ଼ ଚାଉଳ ଏବଂ ଲୋକବଳ ସମସ୍ତଙ୍କୁ ଆଡ଼ଭାନ୍ସ ଦିଆଯାଇ ସବୁ ପ୍ରକାର କରାଯାଇ କରାହେଇଥିଲା, ତେଣୁ ନିଶ୍ଚିତ ଭାବରେ ଆମର କ୍ଷତି ହେଉଛି ଏବଂ ପ୍ରଶାସନକୁ ଜଣେଇଛୁ ତାକୁ ବିଚାର କରିବେ ବୋଲି। ସେମାନେ ରାତି ପାଇଲେ ପଞ୍ଚୁକ ଦିନ କେଇଟା ପରେ ବଡ଼ ଓଷା, ଏଥର ଗଜ ଭୋଗ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିବେ ପାଇବେ ତ ନା କେମିତି ପାଇବେ? ନାଇଁ ଗଜ ଶୁଣନ୍ତୁ, ଗଜ ଠାକୁରଙ୍କ ପାଖରେ ତ କେବେ ବନ୍ଦ ହେବନି, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ପଣ୍ଡାମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ ଗଜ ଭୋଗ ପାଇପାରିବେ। ତାଙ୍କ ମାନେ ଯେଉଁ ଜାଗାରେ ଯାତ୍ରା ହେଉଛି ବା ସ୍କ୍ରିନ୍ରେ ଦେଖିବେ ଏମିତି କୌଣସି ଜାଗାରେ ଗଜଭୋଗ ଇଏ ନାହିଁ, ସେଠି ସେଠି ବିତରଣ କରାଯିବନି। ପୂଜକ ପୂଜକମାନଙ୍କର ବସାଘର ଅଛି, ସାହି ଭିତରେ ମଧ୍ୟ ତାଙ୍କ ଘରମାନଙ୍କରେ ସବୁ ପୂଜା କରାଯାଇକି ସେଠି କରାଯାଏ, ସେମାନେ ସଂଗ୍ରହ କରିବାକୁ ଚାହିଁଲେ ନେଇପାରିବେ, ଅସୁବିଧା କିଛି ନାହିଁ। ଧବଳେଶ୍ୱରରେ କାଲିଠାରୁ ଆମର ପୂଜକ ସମାଜ ଯେଉଁମାନେ ଅଛନ୍ତି ସେମାନେ ଯେଉଁ ଭର୍ଚୁଆଲ ଦର୍ଶନ ପାଇଁ ବିରୋଧ କରି ଆସୁଥିଲେ ଏବଂ ସେ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ଆଲୋଚନା ପରେ ସେମାନେ ରାଜି ହେଲେ ଏବଂ ରାଜି ହେଲା ଭିତରେ ଗୋଟେ ଜିନିଷ ରହିଲା, ଆମର ଯେଉଁ ଧବଳେଶ୍ୱରଙ୍କର ଯେଉଁ ଗେଟ୍ ଅଛି, ଗେଟ୍ ପାଖରେ ଯେଉଁଠି ଏଣ୍ଟ୍ରି କରାହେଉଛି ସେଇ ଜାଗାରେ ଆମର ଏଲ୍ଇଡ଼ି ଲାଗିବ ଏବଂ ସେଠି ଦର୍ଶନ କରାଯିବ, ଖାଲି ଏଲ୍ଇଡ଼ି ସ୍କ୍ରିନ୍ରେ ଭକ୍ତମାନେ ଆସିବେ ଦର୍ଶନ କରିବେ। ପୂଜାର୍ଚ୍ଚନା ସାର୍ କେଉଁ ନାହିଁ, ପୂଜା ଅର୍ଚ୍ଚନା ସେଠି କରାଯାଇପାରିବନି, କାରଣ ଯେହେତୁ ବାବାଙ୍କର ଏପଟରେ ପୀଠରେ ମାନେ ପୂଜା ଅର୍ଚ୍ଚନା ଏବଂ ଧବଳେଶ୍ୱରଙ୍କର ଇଏକୁ ନେଇକରି ପୂଜକମାନେ ବାହାରେ ପୂଜା କରିବା ପାଇଁ ଅନିଚ୍ଛୁକ, ସେମାନେ ବାହାରେ ପୂଜା କରିବା ପାଇଁ ରାଜି ହେଉନାହାନ୍ତି, ତେଣୁ ସେ ବାବଦରେ ତାଙ୍କ ସମସ୍ତଙ୍କର ଆବେଗକୁ ନେଇକରି ଚିନ୍ତା କରି ସବୁ ପ୍ରକାର ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା, ଆମର ଏଲ୍ଇଡ଼ି ଲାଗିବ, ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, ଦର୍ଶନ କରିକି ଯିବେ। ପରଦାର ଏଥର ଭୋଗ ଦର୍ଶନ କରିବେ କିନ୍ତୁ ଭୋଗ କରିପାରିବେ ନାହିଁ, ଲାଗୁନି ଭକ୍ତଙ୍କୁ ଝଟକା ଶ୍ରଦ୍ଧାଳୁଙ୍କୁ? ନାଇଁ ନାଇଁ, ଭୋଗ ତ ସେମାନେ କରିପାରିବେ, ଯିଏ ଯାହାର ଭୋଗ ସେମାନେ ଜାଣିଛନ୍ତି ତାଙ୍କ ନନାମାନଙ୍କ ମାଧ୍ୟମରେ, ସେ ତା'ର ପୂଜା ତ ମନ୍ଦିର ତ ଖୋଲା ଅଛି, ମନ୍ଦିରରେ ସେମାନେ ଭୋଗ କରିପାରିବେ, ଯେଉଁ ନନାମାନଙ୍କ ମାଧ୍ୟମରେ ସେମାନେ ପୂଜା କରୁଛନ୍ତି ତାଙ୍କ ମାଧ୍ୟମରେ ସେ ପୂଜା କରିପାରିବେ, ଭୋଗ କରିପାରିବେ, ସବୁ କରିପାରିବେ। ଆଉ ଠାକୁରଙ୍କର ଯେଉଁ ଦର୍ଶନ କରିପାରୁନଥିଲେ ସେଥିପାଇଁ ଆମେ ଏଲ୍ଇଡ଼ି ଲଗାଇବୁ, ଭର୍ଚୁଆଲ ମାଧ୍ୟମରେ ସେଠି ଦର୍ଶନ କରିବୁ। ଯେଉଁ ଜାଗାରେ ଏଲ୍ଇଡ଼ି ଲାଗିବ ସେଠି ଗହଳି ହବ ବା ସେଇ ପ୍ରକାର ପରିସ୍ଥିତି? ନାଇଁ, ସେ ଆମେ ପୋଲିସ ଏସ୍ଡିପିଓଙ୍କ ସହିତ ଡିସ୍କସନ୍ କରୁଛୁ, ପୋଲିସ ପ୍ରଶାସନ ସହ ଡିସ୍କସନ୍ କଲାପରେ ଆମେ ସେଠି ମାନେ ତା'ର କ୍ରାଉଡ଼ କଣ୍ଟ୍ରୋଲ କରିବୁ ଏବଂ ତା ସହିତ ଯଦି ଆବଶ୍ୟକତା ପଡ଼େ ଆମେ ସେହି ଅନୁସାରେ ଆମେ ଡିସ୍କସନ୍ ବି କରିଛୁ, ଯଦି ଦରକାର ପଡ଼େ ଆଉ ଗୋଟେ ଏଲ୍ଇଡ଼ି ବି ଆମେ ଅଲଗା ଜାଗାରେ ସେଠି ଲଗାଇବୁ, ଯେଉଁଠି ଭକ୍ତମାନଙ୍କୁ ମାନେ ଡାଇଭର୍ସିଫାଏ କରିବା ପାଇଁ। ଆପଣଙ୍କର ଏଇ ପଞ୍ଚୁକ ଯେଉଁ ଯାତ୍ରା ହେବ ଭର୍ଚୁଆଲ ମାଧ୍ୟମରେ ଦେଖିବେ, କେତେ ପ୍ଲାଟୁନ୍ ଫୋର୍ସ ଆସିବେ ଏବଂ କେତେ ମାଜିଷ୍ଟ୍ରେଟ୍ ମୁତୟନ କରାଯିବ? ନାଇଁ, ଆମର ଯେଉଁ ଅନୁସାରେ ପ୍ଲାନିଂ ଥିଲା ବର୍ତ୍ତମାନ ତ ଆମେ ତାକୁ ଟିକେ ମଡ଼ିଫାଏ କରୁଛୁ, ସେଇ ଅନୁସାରେ ଆମର ଏସ୍ପି ଆସିବେ, ଏସ୍ପି ଆସିଲା ପରେ ସନ୍ଧ୍ୟାବେଳକୁ ଆମର କେତେ ଆକ୍ଚୁଆଲି ପୋଲିସ ଦରକାର ହେବ ତା'ର ମାନେ ହିସାବ କରାଯିବ, ପୋଲିସ ଆସିବେ, ସେଥିପାଇଁ କିଛି ଅସୁବିଧା ନାହିଁ, ପୋଲିସ ପ୍ରଶାସନ ସେଥିପାଇଁ ପ୍ରସ୍ତୁତ ଅଛି। ମାଜିଷ୍ଟ୍ରେଟ୍ ଆମର ଯେତିକି ଆମର 14 ଜଣ ମାଜିଷ୍ଟ୍ରେଟ୍ ଡିପ୍ଲୟ ହୋଇଥିଲେ, ମୁଁ ଭାବୁଛି ଏତେ ବି ଦରକାର ପଡ଼ିବ ନାହିଁ, ତଥାପି ଆମେ 14 ଜଣ ଯେହେତୁ ମୋ ପାଖରେ ଅଛନ୍ତି ତେଣୁ ତା ଭିତରେ ଆମେ ଆଡ଼ଜଷ୍ଟ କରିବୁ ଆଉ।